କର୍ପୋରେଟରଙ୍କ ଅହରାତ୍ର ଧାରଣା। ଚବିଶ ଘଣ୍ଟାରୁ ଅଧିକ ସମୟ ହେଲାଣି ଧାରଣାରେ କଂଗ୍ରେସ ଏବଂ ବିଜେପି କର୍ପୋରେଟର। କଟକ ମହାନଗର ନିଗମ କାଉନସିଲ ହଲ୍ରେ ବିଭିନ୍ନ ଦାବି ନେଇ ଧାରଣା। ଛତ୍ରବଜାର ଅରବାନ ହାଟ ଆବଣ୍ଟନରେ ଅନିୟମିତତା, ବାଲିଯାତ୍ରା ନାଁରେ ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାର ହିସାବ ନଦେବା, ପୂର୍ବତନ କମିଶନଙ୍କ ଜାଲ ଦସ୍ତଖତ ଓ ସିଲ୍ ବ୍ୟବହାର କରି ହାଡ଼ିଆ ପଠା ଜମିକୁ ଜାଲିଆତି କରି କୋଟି କୋଟି ଟଙ୍କା ଦୁର୍ନୀତି କରିବାର ଅଭିଯୋଗ ହୋଇଛି। ଏସବୁ ପ୍ରସଙ୍ଗକୁ ନେଇ ବିରୋଧୀ ଉତ୍ତର ମାଗିଲେ କାଉନସିଲ ବୈଠକ ଛାଡ଼ି ଚାଲିଯାଇଥିଲେ ମେୟର ଓ କମିଶନର, ଯାହାକୁ ବିରୋଧ କରି ଧାରଣାରେ ବସିଛନ୍ତି ବିରୋଧୀ କର୍ପୋରେଟରମାନେ। ପ୍ରାୟତଃ 3 କୋଟିରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ବ୍ୟୟ ଅଟକଳ କରିଛନ୍ତି ତାକୁ ଯେତେବେଳେ ଆମେ ବିରୋଧ କଲୁ, ଉଭୟ ବିଜେପି ଏବଂ କଂଗ୍ରେସର କର୍ପୋରେଟରକୁ ସେ ଅଣଦେଖା କରି ସେ ନିଜର କର୍ପୋରେଟରମାନଙ୍କୁ ନେଇକି ତାଙ୍କର ରୁଦ୍ଧଦ୍ୱାର ବୈଠକ ତାଙ୍କ କନଫରେନ୍ସ ହଲ୍ରେ କଲେ। ଅଥଚ କାଲି ସେହି ସମୟରୁ ଆଜି ପର୍ଯ୍ୟନ୍ତ ପ୍ରାୟ 28 ଘଣ୍ଟା ହୋଇଗଲାଣି ଆମେ ଏହି କାଉନସିଲ ହଲ୍ରେ ଉପସ୍ଥିତ ଅଛୁ। 24 ଘଣ୍ଟା ହୋଇଗଲା, ତାଙ୍କର ଗୋଟେ ମାନବିକତା ଏଠି ହଜିଯାଇଛି। ଦଳ ସର୍ବସ୍ୱ ହୋଇଯାଇଛି, ପାୱାର ସର୍ବସ୍ୱ ହୋଇଯାଇଛି, ଯେଉଁଠି ଏହିସବୁ ଜିନିଷର ଅହଙ୍କାର ଯେତେବେଳେ ଆସିଗଲାଣି ସେମାନେ ସେ ଦୁର୍ନୀତିଟାକୁ ପ୍ରଶ୍ରୟ ଦେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ଦୁର୍ନୀତିକୁ ପ୍ରଶ୍ରୟ ଦେବା ପାଇଁ ବାଟ ବି ବାହାର କରିଛନ୍ତି। ଯେଉଁଥିପାଇଁ ଗତଥର ମହାଦୁର୍ନୀତି ଯେଉଁ ବାଲିଯାତ୍ରା ହୋଇଥିଲା, ଏଥର ଟେକ୍ନିକାଲି ମହାଦୁର୍ନୀତି କରିବେ ବୋଲି ବସିଛନ୍ତି। ଲୋକଙ୍କ ସ୍ୱାର୍ଥ ନେଇକିନା ଲୋକ ଯେଉଁ ଆଶା ଭରସାରେ ଆମକୁ ଭୋଟ ଦେଇକି ଏଠିକି ପଠାଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଆଶା ପାଇଁ ଏବଂ ତାଙ୍କର ଗୋଟେ ଗୋଟେ ପଇସାର ଗୋଟେ ଗୋଟେ ପାଇର ଆମେ ଯେ ଏଠି ଆର ନେଇକି ହିସାବ ନ ନେଇକି ଯିବୁ ସେ ପର୍ଯ୍ୟନ୍ତ ଏଠୁ ଆମେ ନିଶ୍ଚିନ୍ତ ଭାବରେ ଉଠିବୁ। ଧାରଣାସ୍ଥଳରେ ପହଞ୍ଚି କର୍ପୋରେଟରଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବିଧାୟକ ମହମ୍ମଦ ମୁକିମ। ମନମୋହନ କହିଛନ୍ତି ମହାନଗର ନିଗମ ଦୁର୍ନୀତିରେ ବୁଡ଼ି ରହିଛି, ଲୋକପ୍ରତିନିଧିଙ୍କ ଉତ୍ତର ନ ଦେଇ କକ୍ଷ ତ୍ୟାଗ କରିବା ଦୁର୍ଭାଗ୍ୟର କଥା, ଶାସନ କିଏ ଚଳାଉଛି ତାହା ଜଣାପଡ଼ୁନି। ସେହିପରି ବୁଧବାର ସୁଦ୍ଧା ସମସ୍ୟାର ସମାଧାନ ନ ହେଲେ କଂଗ୍ରେସ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେବା ସହ ସିଏମ୍ସିର ଦୁର୍ନୀତିର କଥା ବିଧାନସଭାରେ ଉଠାଯିବ ବୋଲି କହିଛନ୍ତି ମହମ୍ମଦ ମୋହିମ। ଇଏ ଫୋରମରେ କହିଲା ବେଳେ ତାଙ୍କ ତାକୁ ସାମ୍ନା କରିପାରିବେନି, ନୈତିକ ସାହସ ନାହିଁ। ସେମାନେ ମିଟିଂ ଅଫିସ ଛାଡ଼ିକି ପଳାଉଛନ୍ତି, ମିଟିଂ ଛାଡ଼ିକି ପଳାଉଛନ୍ତି, 19ଟା ମିଟିଂ ହୋଇଗଲାଣି, କୌଣସି ମିଟିଂରେ ସେମାନେ ହିସାବ ପତ୍ର ଦେଇପାରୁନାହାନ୍ତି। ଏଇଟା ଦୁର୍ନୀତିର ଗନ୍ତାଘର ହେଇଛି, ବାଲିଯାତ୍ରାର ଯେଉଁ ମହାଦୁର୍ନୀତି ସେମାନେ ହିସାବ ଦେଇପାରୁନାହାନ୍ତି ଏବଂ ଏଇ ଯେଉଁ ଦୁର୍ନୀତିରେ ବର୍ତ୍ତମାନ ମ୍ୟୁନିସିପାଲିଟି ଛନ୍ଦି ହେଇଛି। ଅଫିସରଙ୍କ ଏତେ ସାହସ କେମିତି ହେଇଗଲା ଯେ ସେମାନେ ମିଟିଂକୁ ବାହାର ବୟକଟ୍ କରିକି ଯିବେ ଏବଂ କହିବେ ଆମେ ମିଟିଂରେ ବସିବୁ ନାହିଁ ବୋଲି, ଏବଂ କିପରି ଭାବରେ ମେୟର ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି କରାହେଇଛି। ଆଜି ଯଦି ଏହାର ସମାଧାନ ନ କରାଯାଏ, ଆସନ୍ତାକାଲିଠୁ କଂଗ୍ରେସ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ବାହାରେ ବିକ୍ଷୋଭ କରାଯିବ। ଇଏ ଯେଉଁ ଘଟଣା ଘଟିଯାଇଛି ଏହାକୁ ଜିରୋ ଆୱାର୍ରେ ଆମେ ବିଧାନସଭାରେ ଉଠାଇବୁ। ଯେତେବେଳେ ପର୍ଯ୍ୟନ୍ତ ମେୟର ଓ କମିଶନର କର୍ପୋରେଟରମାନଙ୍କ ସହ ଆଲୋଚନା ନ କରିଛନ୍ତି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ବିରୋଧୀ କର୍ପୋରେଟର। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।